ବାସ୍ତବରେ ସତ କଥା ଏଠି ହଉଛି ଏଇଆ, ଯୋଉଟା ଅନିଲ ବାବୁ କହୁଥିଲେ ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ। ବିଗତ 6 ମାସ ଭିତରେ ମୋହନ ମାଝୀ ସରକାର ଯେତିକି ଆମେ ଭାବୁଛେ ଯେ ସେମାନେ କରିବା କଥା କରିପାରୁ ନାହାନ୍ତି ବୋଲିକି ଆମେ ଅଭିଯୋଗ କରୁଛେ, ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ କ'ଣ କରିଛି? କଂଗ୍ରେସ ଦଳରେ ତାଙ୍କର ତ ଏପର୍ଯ୍ୟନ୍ତ ସଭାପତି କରିପାରିବାକୁ ସମସ୍ତେ ଅକ୍ଷମ ହେଇଛନ୍ତି। ବିଜୁ ଜନତା ଦଳର ଜଣେ ସଭାପତି ଅଛନ୍ତି ଯିଏକି ନିର୍ବାକ ଚୁପଚାପ ବସିଛନ୍ତି, ତାଙ୍କ ଦଳକୁ ସଂଗଠିତ କରିବା ପାଇଁ କି ଜିଲ୍ଲା ଗସ୍ତ କରିବା ଲାଗୁ, ବିଭିନ୍ନ ସମୟରେ ସଭା ତାଙ୍କ ଗ୍ରହଣ କରିବା ଏବଂ ବାସ୍ତବ କାରଣଟାକୁ ଅନୁଧ୍ୟାନ କରିକିରି କାର୍ଯ୍ୟକ୍ରମ ହାତକୁ ନେବା କରୁନାହାନ୍ତି। ଏ କଥା କ'ଣ ଗଣେଶ ବାବୁ ଭଳିଆ ତାଙ୍କର ଯେଉଁମାନେ ସବୁ କର୍ମୀମାନେ ଅଛନ୍ତି ସେ କ'ଣ ଦେଖୁନାହାନ୍ତି ନା ଜାଣୁନାହାନ୍ତି? ଆପଣ ଶୁଣିଲେ ଦୁଃଖ ଲାଗିବ ଯେ ଜଣେ ବିଧାୟକ ନିର୍ବାଚିତ ହେଇକି ଆସିଛନ୍ତି ବିଜୁ ଜନତା ଦଳର, ସେ ଖୋଲାଖୋଲି ଭାବରେ ମଧ୍ୟ କହୁଛନ୍ତି, ଯେଉଁଟାକି ମାନେ ଏକଦମ ଗଣମାଧ୍ୟମ ଆଗରେ କହୁନାହାନ୍ତି କିନ୍ତୁ ଆମମାନଙ୍କ ଆଗରେ ଆମ ପାଖରେ ସେ କହିଛନ୍ତି ଯେ ସେ ତାଙ୍କୁ ହରେଇବା ପାଇଁକି ବିଜୁ ଜନତା ଦଳ ପକ୍ଷରୁ 5 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଯଦି ତାଙ୍କର ନିଜର ଦଳର ପ୍ରାର୍ଥୀମାନଙ୍କୁ ହରେଇବା ପାଇଁ, ଆପଣ ତ ଜାଣିଥିବେ ଯେମିତି ଯାଜପୁରରେ ମଧ୍ୟ ସେଇଭଳିଆ ଘଟଣା ହେଇଥିଲା, ଯାଜପୁର ଜିଲ୍ଲାରେ ବିଭିନ୍ନ ଅଭିଯୋଗ ଆସିଲା କିଏ କାହାକୁ ହରେଇବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଚେଷ୍ଟା କରିଛନ୍ତି, ଯଦି ଏଇଭଳି ଚାଲେ ଗୋଟେ ରାଜନୈତିକ ଦଳରେ ସେ ଦଳ କେମିତି ବଞ୍ଚିବ, କାହାକୁ ନେଇକିରି ବଞ୍ଚିବ, ତାଙ୍କର କର୍ମୀମାନେ ତାଙ୍କ ଦଳ ସହିତ କାହିଁକି ରହିବେ? ଏଇ ପ୍ରଶ୍ନ ମୋତେ ବୁଝିବାର ଅଛି। ବାସ୍ତବରେ ମୋତେ ଦୁଃଖ ଲାଗୁଛି ଯେ ଗୋଟେ ରାଜ୍ୟରେ ସଶକ୍ତ ବିରୋଧୀ ଦଳ ନ ରହିଲେ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଶୁଡ଼ି ଯାଏ। ତେଣୁ ସେଇ ଦୃଷ୍ଟିରୁ ମୁଁ ଆଶା କରିବି ବିଜୁ ଜନତା ଦଳ ନିଜର ଭୁଲଟାକୁ ଅପକର୍ମଟାକୁ ବୁଝିବ, ଅନୁଧ୍ୟାନ କରିବ ଏବଂ ତାକୁ ରିମେଡିଆଲ ମେଜର ବା ତାକୁ ଆପଣ ସଜାଡ଼ିବା ପାଇଁ ଚେଷ୍ଟା କରିବ। ଯଦି କରିବ ନାହିଁ ସେମାନେ ଅବଲୁପ୍ତ ହେଇଯିବେ। ଡାର୍ୱିନିଙ୍କ ଥିଓରି ସେଇଟା, ଯେଉଁଠି ଆପଣଙ୍କର ବ୍ୟବହାର ହେବ ନାହିଁ ସେମାନେ ତାକୁ ନିଜକୁ ଇମ୍ପ୍ରୁଭାଇଜ କରିବେ ନାହିଁ ବା ଦିନକୁ ଦିନ ଉନ୍ନତି ପକ୍ଷରେ ଯିବେ ନାହିଁ, ସେମାନେ ପେରିସ କରିଯାଆନ୍ତି, ନିଶ୍ଚିହ୍ନ ହେଇଯାଆନ୍ତି। ଆପଣଙ୍କର ଦେଖୁଛନ୍ତି ଡାଇନୋସର ଆଉ ଅଛନ୍ତି ନାହାନ୍ତି, ଦିନେ ଥିଲା ଡାଇନୋସର ବହୁତ ବଡ଼ ପ୍ରାଣୀ ବିଜୁ ଜନତା ଦଳ ଭଳିଆ, ଦେଖିବେ ଆପଣ ଡାଇନୋସର ନାହାନ୍ତି, ହାତୀବଂଶ ବି ଲୋପ ପାଇକି ବସିଲେଣି। ଏଇ ଯେଉଁ ବାସ୍ତବତାଟାକୁ ସ୍ୱୀକାର କରିବାର ଅଛି, ଗୋଟେ ରାଜନୈତିକ ଦଳ ନିଜେ ଲୋକମାନଙ୍କର ସମସ୍ୟାକୁ ନେଇକି ଆଗକୁ ଯିବା ପଡ଼ିବା। ମୋର ସୁଭଦ୍ରା ଯୋଜନା କରିଛନ୍ତି, ସୁଭଦ୍ରା ଯୋଜନାରେ କ'ଣ ଅସୁବିଧା ଯଦି ହଉଥାଏ ତାକୁ ନେଇକିରି ଲୋକଙ୍କୁ ସଂଗଠିତ କରିବା, ଦରଦାମକୁ ନେଇକି ସଂଗଠିତ କରିବା, ଆନ୍ଦୋଳନ ସୃଷ୍ଟି କରିବା, ଏମାନେ କରୁନାହାନ୍ତି କାହିଁକି? ଏମାନଙ୍କୁ କିଏ ମନା କରିଛି? ବାସ୍ତବରେ ତାଙ୍କର ସେମାନେ ଜାଣିଛନ୍ତି ତାଙ୍କର ନେତା ଯିଏ ନବୀନ ବାବୁ ସେ ଜଣେ ନିଷ୍କ୍ରିୟ ଲୋକ, ପାଣ୍ଡିଆନ ଯିଏକି ତାଙ୍କର ଥିଲେ କିଚକ ବାହୁ ଭଳିଆ ବିରାଟ ରାଜା ଭଳିଆ, ସେ କିଚକ ବର୍ତ୍ତମାନ ଲୁଚିକିରି ଅଛନ୍ତି, ତାଙ୍କର ମାନେ ସେ ଆପଣଙ୍କର ନବୀନ ନିବାସ ଚାରିକାନ୍ଥ ଭିତରେ ବନ୍ଦୀ, ସେ ଯାହା ବତେଇବେ ନବୀନ ବାବୁ ସେୟା କରିବେ। ଏକଥା ଶୁଣିଲା ପରେ ଜନତା ବିଜୁ ଜନତା ଦଳର ଲୋକମାନଙ୍କ ମନରେ ଦୁଃଖ ଅଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।